ଗଣେଶ ପୂଜା ବା ଗଣେଶ ପୂଜାରେ କ'ଣ ହେଉଛି ଆଜି? ହଁ ହଁ ହେଲା ହାପି ବାଟେ ତତେ କହିଦେବି ଯା, ତୋର ଆଗକୁ ପଡ଼ିଯିବ ସମସ୍ତେ ଆସ ଚାଲ ଦେଖେ ଆମେ କାଟିବା ଆଜି ଯେ ଯେହେତୁ ଆଜି ଗୋଟେ ଏ ରୁହ ଫଟୋ ଉଠିବା ପଛରେ ରୁହ ମୁଁ ମାନେ ସମସ୍ତ କଳାକାର ଆଉ ଟେକ୍ନିସିଆନ ମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର କୋପରେସନ ଆଉ ଆପଣଙ୍କ ସହାୟତାରେ ମାନେ ଏତେ ବଡ଼ ଗୋଟେ ସିରିଏଲ ହେଇପାରିଛି ବର୍ତ୍ତମାନ ଯିଏ ଓଡ଼ିଶାର ସବୁ ବେଷ୍ଟ ସିରିଏଲ ହେଇଛି, ମୁଁ ତ ବହୁତ ପଛରେ ଆସିଛି, ତେଣୁ ଆଇ ଗିଭ୍ ଅଲ୍ ଦ କ୍ରେଡିଟ୍ ଟୁ ଅଲ୍ ଦ ମେମ୍ବର୍ସ। ମାନେ ଜୋରଦାର କରିକି ଏନ୍ଜୟ କରିବା। ଲେଟ୍ ଅସ୍ ଗିଭ୍ ଏ ବିଗ୍ କ୍ଲାପ। ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଆଉ ତରଙ୍ଗର ସବୁ ସିରିଏଲ ଦେଖନ୍ତୁ। ଅଜୁ ଭାଇ ଆସନ୍ତୁ, ବାପା କହିଲେ କି ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ଗଣେଶ ବିଘ୍ନହର୍ତ୍ତା ଆସିଛନ୍ତି, ହେଲେ ପ୍ରୋମୋ ହିସାବରେ ମତେ ତ ଅଭିଶାପ ଦେବାକୁ ଆସିଛନ୍ତି, ତ ମୁଁ କଣ କହିବି? କହିବି କେକ୍ କାଟିବି। ସବୁଠୁ ବଡ କଥା ହେଲା ଆମ ପାଖରେ ଆଜି କୁନି ତାରିଣୀ ଅଛି, ସେ ସବୁଠୁ ସାନ, ଆଉ ଭାଇନା ହେଉଛନ୍ତି ସବୁଠୁ ବଡ, ତେଣୁ ସାନ ବଡ ଦି ଜଣ ମିଶିକି ଥ୍ୟାଙ୍କ ୟୁ।
କ୍ୟାମେରା ହେଲେ ସେ ଭାଇ କ'ଣ